ଦିବ୍ୟାଙ୍ଗ, ହେଲେ କୁନି ବୟସରେ ତାଙ୍କ ଭିତରେ ଭରି ରହିଛି ଭରପୁର ପ୍ରତିଭା। ହାତ ଗୋଡ଼ ଅଚଳ ସିନା, ତଥାପି ଗୀତ ବାଜିଲେ ଚାଲେ ପୁରା ଶରୀର। ଗୀତ ବାଜୁ ବାଜୁ ମନ ଭିତରେ ଭରିଯାଏ ଭରପୁର ଉତ୍ସାହ, ଆଉ ହାତ ଗୋଡ଼ ହଲାଇ ଖୁସିରେ ନାଚି ଉଠେ ସୁନେଲି। ଗୀତର ତାଳେ ତାଳେ ଠୁମକା ମାରିବା ସହ ଅନେକଙ୍କ ମୁହଁରେ ହସ ଫୁଟାଇଥାଏ। ଏଭଳି ଜଣେ ପ୍ରତିଭାବାନ କୁନି ବାଳିକା ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗରା ଶୁକ୍ର ଦିଗାଲଙ୍କ ଝିଅ ସୁନେଲି ଦିଗାଲ। ବୟସ ମାତ୍ର 11 ବର୍ଷ, ହେଲେ ନୃତ୍ୟ କରିବାକୁ ଖୁବ୍ ଭଲ ପାଏ ସେ। ଆଉ ସୁନେଲିଙ୍କ ଏହି ଟ୍ୟାଲେଣ୍ଟ ପାଇଁ ତାଙ୍କ ପରିବାର ସମେତ ଗ୍ରାମବାସୀ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ଡ୍ୟାନ୍ସ କରିବା ପାଇଁ ଇଚ୍ଛା? ଆଉ ପାଠ ପଢୁଛ? ନା। କାହିଁକି ପଢୁନ? ଗୁଡ଼ ପାରୁନି। ସ୍କୁଲ କେତେ ଦୂରରେ ଅଛି? 1 କିଲୋମିଟର। ଆଚ୍ଛା, ପଢିବା ପାଇଁ ଇଚ୍ଛା ଅଛି? ହଁ। କ'ଣ କହିବ, ଯଦି ପଢିବା ପାଇଁ କିଛି ସୁଯୋଗ ମିଳିଲେ ପଢିକି ଆଗକୁ ପଢିବା ପାଇଁ ଇଚ୍ଛା କରିଥାନ୍ତ? ସରକାର ସାହାଯ୍ୟ କଲେ ପଢିବି। ପଢିଥାନ୍ତ? ପଢିବା ପାଇଁ ଇଚ୍ଛା କରୁଛ? ହଁ। ସରକାର ଯଦି ସାହାଯ୍ୟ କରିବେ କହିଲେ ସେ ନାଚ ବି ଶିଖିବ, ଆଉ ଗୀତ ଏଇଟା ପାଠ ବି ପଢିବ କହିଲେ ତାର ଭବିଷ୍ୟତ ବି ଭଲ ହୁଅନ୍ତା, ଆଉ ଆମେ ବି ଖୁସି ହୁଅନ୍ତୁ। ତମେ କେବେ ମ୍ୟାରେଜ୍ କରିବ କହିଲ? ମୁଁ ଜାଣି ନାହିଁ। ଜାଣିନୁ କ'ଣ? ତମେ ମ୍ୟାରେଜ୍ କଥା ତ ଜାଣିନୁ। ବୋଲିବୁ କାହାକୁ ଭଲ ପାଇଥିଲେ କେବଳ ନାଚ ନୁହେଁ, ପାଠ ପଢ଼ିବାକୁ ବି ସୁନେଲିଙ୍କ ପ୍ରବଳ ଇଚ୍ଛା। ହେଲେ ଆର୍ଥିକ ଅନଟନ ସହ ହାତ ଗୋଡ଼ ଅଚଳ ଥିବାରୁ ସେ ସ୍କୁଲ ଯାଇପାରୁନାହାନ୍ତି। କେବଳ ସୁନେଲି ନୁହେଁ, ତାଙ୍କ 3 ଭଉଣୀ ମଧ୍ୟ ଦିବ୍ୟାଙ୍ଗ। ବାପା ଯାହା କିଛି ରୋଜଗାର କରି ଆଣନ୍ତି ସେଥିରେ ଦୁଃଖେ କଷ୍ଟେ ପରିବାର ଚଳେ। ଆର୍ଥିକ ଅନଗ୍ରସରରେ ଥିବା ଏହି ପରିବାର ପାଇଁ ସବୁ ସରକାରୀ ଯୋଜନା ସତେ ଯେମିତି 7 ସ୍ୱପ୍ନ ପାଲଟିଛି। ଝିଅର ତ ନାଚ ଗୀତରେ ବେଶୀ କଳା ଅଛି, ଆଉ ପାଠ ପଢ଼ିବା ପାଇଁ ବି ବହୁତ ଇଚ୍ଛା କରୁଛି, କିନ୍ତୁ ସେ ଯିବା ଆସିବାର ଟିକେ ବହୁତ ପ୍ରୋବ୍ଲେମ୍, ସେଥିପାଇଁ ତାହାକୁ ସ୍କୁଲ ବି ଯିବା ଆସିବା ହେଉନି। ଗୋଟେ ସରକାର ଯଦି ସାହାଯ୍ୟ କରନ୍ତା ତାହେଲେ ପାଠ ପଢ଼ି ପିଲା ତାର ଭବିଷ୍ୟତ କରିଥାନ୍ତା। ସେ ଜନ୍ମରୁ ତାର ଗୋଡ଼ ହାତ ଦୁଇଟା ଚଳୁନି, ସେ ତାର ବୟସ ଅନୁପାତରେ ତାର ବୃଦ୍ଧି ବି ହେଉନି, ଛୋଟ ହିଁ ହେଇକି ଅଛି। ତାଠୁ ସାନ ପିଲାମାନେ କେତେ ବଡ଼ ହେଇଗଲେଣି, ସେ ଛୋଟ ହିଁ ଅଛି। ସେ ଯେଉଁ କଳା ଧରିଛି ସେ କଳା ନେଇକି ସେ ବହୁତ ମାନେ ସରକାରଙ୍କର ସାହାଯ୍ୟ ପାଇଲେ ସେ ଉପକାର ହେଇପାରିଥାନ୍ତା। ସୁନେଲିଙ୍କ ପ୍ରତି ପ୍ରଶାସନ ଯଦି ଦୃଷ୍ଟି ଦେଇ କିଛି ସରକାରୀ ସହାୟତା କି ସୁନେଲିଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସାହାଯ୍ୟ ଯୋଗାଇ ଦିଅନ୍ତେ, ତାହେଲେ ସେ ପାଠ ପଢ଼ିବା ସହ ନିଜ ଟ୍ୟାଲେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରନ୍ତେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।